ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 24 ଜୁଲାଇ, ଶନିବାର ଦିନ। ଆଜିର ତାଜା ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋହର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ମୋହର ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ତାଜା ଖବରକୁ ଜାଣିନେବା। ଆଜିର ମୁଖ୍ୟ ଖବର, ଖବର 1। ଆଗାମୀ 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେବ। ଅବପାତ ରୂପ 29 ତାରିଖ ଯାଏ ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି। ଆସନ୍ତା 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ନେବ ଅବପାତ ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବର୍ଷାର ପ୍ରଭାବ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖବର 2। ହିନ୍ଦୀ, ତାମିଲ, କନ୍ନଡ଼ଙ୍କୁ ଇଂରାଜୀ ଶିଖ କହିଲେ ରାହୁଲ। ଇଂରାଜୀ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ରାହୁଲ ଗାନ୍ଧୀଙ୍କ ମତରେ ଆଜିକାଲି ଇଂରାଜୀ ବିନା ପ୍ରଗତି ସମ୍ଭବ ନୁହେଁ। ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ସମୟରେ ରାହୁଲ ଗାନ୍ଧୀ ସ୍ପଷ୍ଟ ଶବ୍ଦରେ କହିଥିଲେ, ଯଦି ଭାରତରେ ପ୍ରଗତି ଆଣିଥାଏ, ତାହା ହେଉଛି ଇଂରାଜୀ ଶିକ୍ଷା। ଏହା ଆଜିର ସବୁଠାରୁ ବଡ଼ କାରଣ, ଯାହା ସଫଳତା ଏବଂ ପ୍ରଗତି ନିର୍ଣ୍ଣୟ କରେ। ପରବର୍ତ୍ତୀ ଖବର, ଖବର 3। ପରବର୍ତ୍ତୀ ଉପରାଷ୍ଟ୍ରପତି ବିଜେପିରୁ ବିଦେଶ ଗସ୍ତରୁ ମୋଦି ଫେରିଲେ ବାଜିବ ମୋହର। ଧନଖଡ଼ଙ୍କ ଇସ୍ତଫା ପରେ ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଏହି ଦୌଡ଼ରେ ଜିଡିଏ ନେତା ରାମନାଥ ଠାକୁରଙ୍କ ନାମ ଆଗରେ ଥିଲା। କିନ୍ତୁ ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେପି। ଉପରାଷ୍ଟ୍ରପତି ବିଜେପିରୁ ଆସିବ, ମେଣ୍ଟରୁ ନୁହେଁ, ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖବର ନମ୍ବର 4। ସପ୍ତାହ ଧରି ଏହି 10 ଲକ୍ଷଣ ଦେଖାଯାଉଥିବା ସାବଧାନ, ହୋଇଥାଇପାରେ କ୍ୟାନ୍ସର। କର୍କଟ ରୋଗ ଏକ ବିପଦପୂର୍ଣ୍ଣ ଏବଂ ଜୀବନଘାତକ ରୋଗ। ଶରୀରର କୌଣସି ଅଂଶରେ କର୍କଟ କୋଷଗୁଡ଼ିକ ନିୟନ୍ତ୍ରିତ ଭାବରେ ବ୍ୟାପିବା ଆରମ୍ଭ କଲେ କର୍କଟ ରୋଗ ହୋଇଥାଏ। ସମୟ ସହିତ ଏହି କୋଷଗୁଡ଼ିକ ଅନ୍ୟ ଅଙ୍ଗଗୁଡ଼ିକୁ ପ୍ରଭାବିତ କରେ ଏବଂ ସେମାନଙ୍କଠାରେ ମଧ୍ୟ ସଂକ୍ରମଣ ବଢ଼ିବା ଲାଗେ। ପରବର୍ତ୍ତୀ ଖବର, ଖବର ନମ୍ବର 5। ଆସନ୍ତାକାଲି 30 ତାରିଖ ଯାଏ ପ୍ରବଳ ବର୍ଷା ଆସିବ। ଏଥର ସୁନାର ଫସଲ ଆଶା। ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ମୌସୁମୀ ସକ୍ରିୟ। ଏପଟେ ଅବପାତର ରୂପ ନେବା ପାଇଁ ବଳ ବଢ଼ାଉଛି ଲଘୁଚାପ। ପାଣିପାଗ ବିଭାଗ ପୂର୍ବାନୁମାନ, ପ୍ରବଳ ବର୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। ଏହା ପରବର୍ତ୍ତୀ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଚଳିତ ବର୍ଷର ଓଡ଼ିଶାର ଚାଷୀମାନଙ୍କୁ ଆଶୀର୍ବାଦ ହୋଇଛି ମୌସୁମୀ ବର୍ଷା। ଯଦି ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କେତେ ପରିମାଣରେ ବର୍ଷା ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଜୟ ଜଗନ୍ନାଥ।